ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏଇ ଦେଖ, ଆମ ରୁଦ୍ର କେମିତି ଖେଳୁଛି ଆସି ମନ୍ଦିରରେ। ଏଇଟା ଆଜି ମା ଚର୍ଚ୍ଚିକା ମନ୍ଦିର। ଏଠି ଏଇଠି ଏଇଠି ଲିପିକା ପାଠ ପଢ଼ୁଛି ଆଉ ଇଏ ତାର ମନ୍ଦିରରେ ବସିକିରି ପୋଛା କରୁଛି ବସି। ମନ୍ଦିରରେ ଗୋଟେ ପୋଛା ଥିଲା, ସେ ତାର ପୋଛି ପୋଛା ପୋଛି କରି ଇଏଟା ସେ କରୁଛି, ତାର ସଫାସଫି କରୁଛି। ଆଉ ମନ୍ଦିର ଠାକୁରଙ୍କ ସେବା। ଏଇଟା ଇଏ ଦେଖା ହେଇଛନ୍ତି ଲିପିକାର ବାପା। ଏଇଟା ମନ୍ଦିର ଏଇଠି ଆଜି ଇଏରେ ଏଇଟା ଆଫ୍ଟରନୁନ୍ରେ ବନ୍ଦ ଅଛି, କାହିଁକିନା ଆଫ୍ଟରନୁନ୍ରେ ଠାକୁର ଶୁଅନ୍ତି, ଏଇଠି ପହଡ଼ ପଡ଼େ, ସେଥିପାଇଁ ମନ୍ଦିର ବନ୍ଦ ଅଛି। ଆମେ ଏଠି ବର୍ଷା ଜୋରରେ ଆସିଲା, ଆମେ ସେଥିପାଇଁ ଏଠି ବର୍ଷା। ସେଇ ଦେଖ, ଏଠି ବର୍ଷା କେମିତି ପକଉଛି, ପୁରା ଜୋରରେ ଢାଳୁଥିଲା ବର୍ଷା। ହେଇ ଦେଖନ୍ତୁ କେତେ ଜୋରେ ବର୍ଷା ଇଏ ହେଉଛି। ଆଉ ଦେଖ, ଆମ ରୁଦ୍ର କେମିତି ବାଲ୍ଟି ମଗ ଗୁଡ଼ା ଥୁଆ ହେଇଛି ଠାକୁରଙ୍କର, ସେଥିରେ କେମିତି ଖେଳୁଛି। ଏଠି ସାଇବାବା ମନ୍ଦିର, ସେପଟରେ ସାଇବାବା ମନ୍ଦିର। ସାଇବାବା ମନ୍ଦିର ସେଠି ଗୋଟେ ଇଏରେ କୁଣ୍ଡରେ ଅଖଣ୍ଡ ଜଳୁଛି। କେତେ ଗୁଡ଼ା ଗଛ ବୁର୍ଛ ନା। ହନୁମାନ ବାଟିକା ପଳେଇବା। ଏଠି ବର୍ଷା ଜୋରରେ ଆସିଲା, ଯେଉଁଥିପାଇଁ ଆଉ କେଉଁଠି ବସିବାକୁ ଜାଗା ନାହିଁ, ସେଥିପାଇଁ ଆମେ ହନୁମାନ ବାଟିକା ପଳେଇ ଆଇଲୁ ବସିବା ପାଇଁ। ଏଠି ବହୁତ ବଡ଼ ମନ୍ଦିର, ଏଠି ବହୁତ ଜାଗା ଅଛି ବି, ଏଇଟା ରେଷ୍ଟ ନେଇପାରିବେ ମନ୍ଦିରରେ ବସାଉଠା କରିପାରିବେ। ଏଇଠି ବହୁତ ମନ୍ଦିର ଅଛି। ଏ ମନ୍ଦିର ଯିଏ ବି ଆସିପାରିବେ, ଏଠି କିଛି ଅସୁବିଧା ହେବନି କାହାର। ପାଣି ଫାଣିର ସବୁ ସୁବିଧା ଅଛି ମନ୍ଦିର, ସବୁ ମନ୍ଦିରରେ ବହୁତ ଏଠି ସବୁ ପ୍ରକାର ମନ୍ଦିର। ନେଟ୍ ପ୍ୟାକ୍ ପକେଇଦେଲେ ହେବ। ଇଏ ଦେଖ, ଡୁଗୁ ଆମର କେମିତି ଖେଳୁଛି, ଏ ପୋଛାରେ ଏଠି ଧରିକିରି କେମିତି ମନ୍ଦିରରେ ଖେଳୁଛି। ମନ୍ଦିର ପୁରା ଚକାଚକ ଆଉ ପରିଷ୍କାର ପରିଚ୍ଛନ୍ନ। ଏ ମନ୍ଦିର ସବୁ ବହୁତ ପରିଷ୍କାର ପରିଚ୍ଛନ୍ନ, ଗଛ ବୁର୍ଛ ପୁରା ଏଠି ମନ୍ଦିର। ଖରା ଦିନେ ବି ତୁମକୁ ଖରା ବି କାଟିବନି, ଖରା ଦିନେ ବି ମନ୍ଦିରରେ ଆସି ତୁମର ରେଷ୍ଟ ନେଇପାରିବ। ଏଇଟା ହେଉଛି ରାଉରକେଲାର ହନୁମାନ ବାଟିକା। ଏଇଠି ବହୁତ ମନ୍ଦିର ଅଛି, ଏବେ ବି ଆହୁରି ମନ୍ଦିର ତିଆରି ହେଉଛି।